ଯାହା ତୁମେ ନିଜ ସାମର୍ଥ୍ୟ ଦ୍ୱାରା ଉପାର୍ଜନ କରିପାରିବ ତା ପାଇଁ କେବେ କାହା ପାଖରେ ନେହୁରା ହୋଇ ନିଜର ମୂଲ୍ୟ କମ୍ କରନ୍ତୁ ନାହିଁ। ତେଣିକି ତାହା ଧନ ହେଉ, ପ୍ରେମ ହେଉ କିମ୍ବା ସମ୍ମାନ ହେଉ। କାହାକୁ ଏଠି ଖାସ୍ ଭାବ ନାହିଁ। ପ୍ରାୟ ସମସ୍ୟା ଏହି ଖାସ୍ ଭାବନାରୁ ହିଁ ଆରମ୍ଭ। ନିଜକୁ ଏତେ କମଜୋର କରିଦିଅ ନାହିଁ କି ତୁମକୁ ଅନ୍ୟର ସାହାରା ଦରକାର ପଡ଼ିବ। ଏଠି ସାହାଯ୍ୟ ଥରେ ମିଳେ, ଶୁଣିବାକୁ ସାରା ଜୀବନ ପଡ଼େ। ଯଦି ତୁମକୁ ଉପରକୁ ଉଠିବାକୁ ଚାହୁଁଛ, ତେବେ ତୁମକୁ ତାହା ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ତାକୁ ଛାଡ଼ିଦେବା ଭଲ ଯିଏ ତୁମ ବିନା ଭଲ। କେହି ଭଲ ମଣିଷ ଯଦି କେବେ ରାଗିଯାଏ, ତାଙ୍କ କଥାକୁ ଧର ନାହିଁ, କାରଣ ରାଗରେ ସିଏ ବହୁତ କିଛି କହିଦେଇଥାନ୍ତି, କିନ୍ତୁ ରାଗ ଶାନ୍ତ ହେବା ପରେ ସବୁଠାରୁ ଅଧିକ କଷ୍ଟ ସିଏ ହିଁ ପାଇଥାନ୍ତି। ସଚ୍ଚା ମିତ୍ର ସିଏ ଯିଏ ଭିଡ଼ରେ ହଜିବାକୁ ଦିଏ ନାହିଁ। ସ୍ୱପ୍ନ ତାହା ଯାହା ରାତିରେ ଶୋଇବାକୁ ଦିଏ ନାହିଁ। ବନ୍ୟା ଆସିଲେ ଭାସିଯାଉଥିବା ପିମ୍ପୁଡ଼ିକୁ ମାଛମାନେ ଖାଇଥାନ୍ତି। ପୁଣି ଯେବେ ପାଣି ଶୁଖିଯାଏ, ମରିଯାଇଥିବା ମାଛମାନଙ୍କୁ ସେହି ପିମ୍ପୁଡ଼ିମାନେ ଖାଇଥାନ୍ତି। ସମୟ ସମସ୍ତଙ୍କର ଆସେ, ବାସ୍ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। ଯେତେବେଳେ କାହାର ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ମଣିଷ ଦେଖା ହେବା ତ ଦୂରର କଥା ହେବା ବି ବନ୍ଦ କରିଦିଏ। ସମୟ ସବୁ ଠିକ୍ କରିଦେବ, ଏହି ଅପେକ୍ଷାରେ ଅଟକି ଯାଆନ୍ତୁ ନାହିଁ। ସମୟ ସେତେବେଳେ ଠିକ୍ କରିବ ଯେବେ ତୁମେ ଠିକ୍ ସମୟରେ ଉପଯୁକ୍ତ କାମ କରିବ। ପ୍ରଥମେ ଧନ ଅର୍ଜନ୍ତି, ଦୁନିଆ ଯାକର ପାପ ମୁଣ୍ଡାନ୍ତି, ପୁଣି ସେହି ପାପ ଧୋଇବାକୁ ମନ୍ଦିରକୁ ଦାନ କରନ୍ତି। କେଜାଣି କେତେ ଯେ ପୂଜା ପର୍ବ, ଦିଅଁ ଦେଉଳ, ହୋମ ଯଜ୍ଞ କରନ୍ତି। ଏହି ଦୁନିଆ ଏହିପରି। ସମସ୍ତେ ପ୍ରଥମେ ନିଜ ପାଇଁ ଚିନ୍ତା କରନ୍ତି। ତେବେ ତୁମେ କାହିଁକି ଏମିତି? ଟିକେ ଖୁସିରେ ରୁହ, ଟିକେ ସ୍ୱାର୍ଥପର ହୁଅ। ଟିକିଏ ଅଧର୍ମ ନୁହେଁ। ଯଦି ପଦିଏ ମିଛ କାହାକୁ ଖୁସି ଦେଇପାରେ, ତେବେ ସେହି ମିଛ ପାପରେ ଗଣା ନୁହେଁ। ଯଦି ଟିକେ ପାପ ତୁମ ପରିବାରକୁ ଖୁସି ଦେଇପାରେ, ତେବେ ନିଜକୁ ସଫଳ କରିବା ପାଇଁ, ନିଜକୁ ଧନୀ କରିବା ପାଇଁ, ନିଜକୁ ସମୃଦ୍ଧଶାଳୀ କରିବା ପାଇଁ କିଛିଟା ପାପ ବି କିଛି ଭୁଲ ବି ନୁହେଁ। ବାସ୍ ଗୋଟିଏ କଥା ମନେ ରଖ, ଚୋର ଧରା ନ ପଡ଼ିବା ପର୍ଯ୍ୟନ୍ତ ସେହି ସାଧୁ ବୋଲାଇଥାଏ। ସେଥିପାଇଁ ଯାହା ବି କରୁଛ ସେଥିରେ କାମ କମ୍, ସାବଧାନୀ ଅଧିକ ରହିବା ଦରକାର। କଥା କମ୍, ଚାଲାକି ଅଧିକ ରହିବା ଦରକାର। ଦୁନିଆ କ'ଣ କହିବ ସେ ବିଷୟରେ ଚିନ୍ତା କର ନାହିଁ। ଯେଉଁ ଦୁନିଆ ସଜ ମାଛରେ ବି ପୋକ ପକାଇଦିଏ, ତୁମେ ତା'ଠାରୁ ଅଧିକ ବା କ'ଣ ଆଶା କରିପାରିବ? ସବୁଠାରୁ ବଡ଼ କଥା, ପଇସା ଥିଲେ ସମ୍ମାନ ଥାଏ, ପଇସା ନଥିଲେ କେହି ବି ପଚାରନ୍ତିନି। ନହେଲେ ତୁମେ ଯେତେ ଧର୍ମ କର, ଯେତେ ପୁଣ୍ୟ କର, ସମ୍ମାନ କେବଳ ପକେଟରେ ଧନ ଥିଲେ ମିଳିବ। ମଣିଷ ରାଗିଗଲେ ନିଜକୁ ବାଘ ସହ ତୁଳନା କରେ, କିନ୍ତୁ ତାକୁ କେହି ପଶୁ କହିଲେ ସାଙ୍ଗେ ସାଙ୍ଗେ ରାଗିଯାଏ। କାହାକୁ ଧନ୍ୟବାଦ ଦେଲେ ତୁମେ ଛୋଟ ହୋଇଯିବ ନାହିଁ, ବରଂ ଛୋଟିଆ ଧନ୍ୟବାଦଟିଏ ତୁମ କେତେ ସଭ୍ୟ, ତୁମ ପାଖରେ କେତେ ସଂସ୍କାର ଅଛି ତାହା ଦର୍ଶାଇଥାଏ। ପିଆଜକୁ ଯେମିତି କାଟିଲେ ବି ସେ ଆଖିରେ ଲୁହ ଦେଇଥାଏ, ସେହିପରି ନିନ୍ଦା କରୁଥିବା ଲୋକଙ୍କୁ ତୁମେ ଯେତେ ବି ସାହାଯ୍ୟ କଲେ ବି ସେ ନିନ୍ଦା ହିଁ କରିଥାଏ। ସିଂହ ଯେତେ ବଳଶାଳୀ ହୋଇଥାଉ, କୁକୁର ପଲଙ୍କୁ ଦେଖିଲେ ଭୟ କରେ। ସେହିପରି ଯିଏ ଯେତେ ବଳବାନ ହେଉଥାଉ, ଏକତାକୁ ଦେଖିଲେ ଭୟ କରିବେ। କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି କହିଥାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖୁଥାଏ। ଏହି ସଂସାରର ନିୟମ, ଯିଏ ଯେତେ ଅଧିକ ଶିଖିଥାଏ, ସେ ଜୀବନରେ ସେତେ ଜିତିଥାଏ। ଯିଏ ଚାଲିଗଲା ତା ପାଇଁ ଦୁଃଖ କର ନାହିଁ, କାରଣ ସିଏ କେବେ ତୁମର ହିଁ ନଥିଲା। ଯଦି ଆଘାତ ବଡ଼ ହୋଇଥାଏ, ତେବେ ସେହି ଆଘାତକୁ ନିଜର ଅସ୍ତ୍ର ବନେଇ ନିଅ। ଦୁଃଖକୁ ନିଜର ଶକ୍ତି ବନେଇ ନିଅ। ନିଜକୁ ଏପରି ବନେଇ ଦିଅ ଯେମିତି ତୁମକୁ ଏକ ନୂଆ ପରିଚୟ ମିଳିଯିବ। ଯେଉଁ ପରିଚୟ ତୁମକୁ ଧୋକା ଦେଇଥିବା ମଣିଷକୁ ଅନୁତାପର ନିଆଁରେ ସବୁଦିନ ଜାଳିବ। ନିଦ ଆଉ ନିନ୍ଦା, ଏ ଦୁହିଁଙ୍କୁ ଯିଏ ଜିତିଯାଏ, ତାକୁ କେହି ବି ହରାଇ ପାରିବେ ନାହିଁ। କେହି ଦୁଃଖ କଷ୍ଟ ସହିବାର ସୀମା ଯେବେ ଟପିଯାଏ, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ନୀରବ ହୋଇଯାଏ।
ନା କାହାକୁ କିଛି ଅଭିଯୋଗ କରିପାରେ, ନା କାହାକୁ କିଛି ଦୁଃଖ ବାଣ୍ଟିପାରେ। ତୁମକୁ ତୁମ ଜୀବନରେ ଯଦି କେହି ସଠିକ୍ ମାର୍ଗ ଦେଖାଏ, ତାହା ତୁମର ଅନୁଭବ। କାହା ଉପରେ ପ୍ରଥମେ ରାଗିଯାଇ ପରେ ପଶ୍ଚାତାପ କରିବା ଅପେକ୍ଷା ସେହି ସମୟରେ କାନ୍ଦିଦେବା ଭଲ। କାରଣ ଅନ୍ୟକୁ କଷ୍ଟ ଦେଇ କନ୍ଦାଇବା ଅପେକ୍ଷା ନିଜେ କାନ୍ଦିଦେଇ ହୃଦୟକୁ ହାଲକା କରିଦେବା ହିଁ ଭଲ। ଏ ଦୁନିଆରେ ଏମିତି କେହି ନାହିଁ ଯାହାର କିଛି ସମସ୍ୟା ନାହିଁ, ଏବଂ ଏମିତି କୌଣସି ସମସ୍ୟା ନାହିଁ ଯାହାର କି କୌଣସି ସମାଧାନ ହିଁ ନାହିଁ। ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଯାଏ। ସେହିପରି କ୍ରୋଧ ଅନ୍ୟର ଅନିଷ୍ଟ କରିବା ପୂର୍ବରୁ ପ୍ରଥମେ ନିଜର ହିଁ ଅନିଷ୍ଟ କରିଥାଏ। ଏକା ବଞ୍ଚିବାକୁ ହେଲେ ଏଠାରେ ଏକା କାନ୍ଦିବାକୁ ପଡ଼େ। ଏକା ହସିବାକୁ ହେଲେ ଏକା ଦୁଃଖକୁ ଚାପିବାକୁ ପଡ଼େ। ଏକା ବୁଝେଇବାକୁ ହେଲେ ଏକା ଧୈର୍ଯ୍ୟ ରଖିବାକୁ ପଡ଼େ। ଏକା ଚାଲିବାକୁ ହେଲେ ଏକା ସାହସର ସହ ବଢ଼ିବାକୁ ପଡ଼େ। ଏକା କିଛି ହାସଲ କରିବାକୁ ହେଲେ ଏକା ବହୁତ କିଛି ହରାଇବାକୁ ପଡ଼େ। କାରଣ ଏହା ହିଁ ଆମ ଜୀବନ, ଆସିଛେ ଏକା, ଯିବା ବି ଏକା। ଏହି ତିନିଟି କାମ କେବେ କର ନାହିଁ। 1. ଯାହା କରିପାରିବ ନାହିଁ ତାହା ଅନ୍ୟ ଆଗରେ କୁହ ନାହିଁ। 2. ଏମିତି ଆଶା ରଖ ନାହିଁ କେବେ ପାଇବା ସମ୍ଭବ ହେବ ନାହିଁ। 3. ଯାହାକୁ ଭୁଲି ନ ପାରିବ ତେବେ କେବେ ଅଧିକ ଭଲ ପାଇବ ନାହିଁ। ଯେଉଁ ବହି ତୁମକୁ ଭାବିବାକୁ ବାଧ୍ୟ କରିଥାଏ, ସେହି ବହି ତୁମକୁ ଜୀବନକୁ ବଦଳାଇ ପାରେ। ସେହିପରି ଯେଉଁ କଥା ତୁମ ବିବେକକୁ ଆଘାତ ଦିଏ, ସେହି କଥା ତୁମ ବିବେକକୁ ମଧ୍ୟ ଜାଗ୍ରତ ବି କରିଥାଏ। ଭଗବାନ କୁହନ୍ତି, ତୁ ଯାହା କରୁଛୁ, ଯାହା ତୁ ଚାହୁଁଛୁ, କିନ୍ତୁ ତାହା ହୁଏ ଯାହା ମୁଁ ଚାହେଁ। ତେଣୁ ତୁ ତାହା କର ଯାହା ମୁଁ ଚାହେଁ, ତେବେ ତାହା ପାଇପାରିବୁ ଯାହା ତୁ ଚାହୁଁଛୁ। କାହା ଆଖିରେ କ'ଣ ଥାଏ? ମାଙ୍କ ଆଖିରେ ମମତା ଥାଏ, ବାପାଙ୍କ ଆଖିରେ କର୍ତ୍ତବ୍ୟ ଥାଏ, ଭାଇ ଆଖିରେ ଦାୟିତ୍ୱ ଥାଏ, ଭଉଣୀ ଆଖିରେ ଇଜ୍ଜତ ଥାଏ। ସ୍ତ୍ରୀ ଆଖିରେ ପ୍ରେମ ଥାଏ, ସ୍ୱାମୀ ଆଖିରେ ସଂସାର ଥାଏ, ଧନୀ ଆଖିରେ ଗର୍ବ ଥାଏ। ଗରିବ ଆଖିରେ ଆଶା ଥାଏ, ବନ୍ଧୁ ଆଖିରେ ସହଯୋଗ ଥାଏ, ଶତ୍ରୁ ଆଖିରେ ପ୍ରତିଶୋଧ ଥାଏ ଏବଂ ସାଧୁ ଆଖିରେ ଦୟା ଥାଏ। ପକ୍ଷୀ ପାଖରେ ବୁଦ୍ଧି ଜ୍ଞାନ ନାହିଁ, ତଥାପି ସେ ଅନ୍ୟ ପକ୍ଷୀକୁ ଉଡ଼ିବାର ଦେଖି କେବେ ମନ ଦୁଃଖ କରିନଥାଏ। କିନ୍ତୁ ମଣିଷ ପାଖରେ ବୁଦ୍ଧି ଜ୍ଞାନ ସବୁ ଥାଇ ମଧ୍ୟ ସେ ଅନ୍ୟ ମଣିଷକୁ ଉନ୍ନତି କରିବାର ଦେଖି ସହିପାରନ୍ତି ନାହିଁ। ଜୀବନରେ ସେହି ଲୋକଙ୍କୁ କେବେ ହରାଅ ନାହିଁ, ଯିଏ ନିଜେ ରାଗିଯାଏ ପୁଣି ନିଜକୁ ବୁଝାଇ ଦିଏ, ଶେଷରେ ନିଜେ ଆସି କ୍ଷମା ମାଗିଥାଏ। କାରଣ ଏପରି ମଣିଷ ହୃଦୟରୁ ଭଲ ହୋଇଥାନ୍ତି ଏବଂ ତୁମକୁ ନିଜଠାରୁ ଅଧିକ ଭଲ ପାଇଥାନ୍ତି। ଯଦି ତୁମକୁ କେହି ମିଛ ପ୍ରେମ କରିବ, ତୁମେ ତାଙ୍କ ପାଖରେ ଏହି 5ଟି ଗୁଣ ନିଶ୍ଚୟ ପାଇବ। ତାଙ୍କ ପାଖରେ ତୁମକୁ ନେଇ କୌଣସି ବି ଭବିଷ୍ୟତର ଚିନ୍ତା ନଥିବ। 2. ସିଏ ଯେବେ ବି ତୁମ ସହ କଥା ହେବ, ପ୍ରାୟ ସମୟ ଚେଷ୍ଟା କରିବେ ଖରାପ ଏବଂ ଅଶ୍ଳୀଳ କଥା ହେବା ପାଇଁ। ତାଙ୍କ ମନରେ ତୁମ ପାଇଁ କେବଳ କାମନା ବାସନା ଭରି ହୋଇଥିବ। 3. ଟିକିଏ କଥାରେ ଭୁଲ ବୁଝାମଣା ବଢ଼ିବ, ରାଗ ଥିବ ଅନ୍ୟ କୁଆଡ଼େ, କିନ୍ତୁ ସିଏ ସୁଝାଇବେ ତୁମ ଉପରେ। 4. ପ୍ରତ୍ୟେକ ଜିନିଷରେ ସିଏ ତୁମ ପାଇଁ କିଛି ନା କିଛି ସର୍ତ୍ତ ରଖିବେ। 5. ଟିକିଏ କଥାରେ ତୁମକୁ ଛାଡ଼ିଦେବା ପାଇଁ ଧମକ ଦେବେ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେପର୍ଯ୍ୟନ୍ତ ତୁମେ ତାଙ୍କୁ ବୋଝ ନ ଲାଗିଛ। ଯେଉଁଦିନ ତୁମେ ଅନୁଭବ କରିବ କି ତୁମେ ତାଙ୍କ ପାଇଁ ବୋଝ ହୋଇଗଲଣି, ସେହିଦିନ ତାଙ୍କଠାରୁ ଦୂରେଇ ଯିବ। ସେହିପରି ସିଏ ବି ଖୁସିରେ ରହିବେ ଆଉ ତୁମେ ବି ଖୁସିରେ ରହିବ।